ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲ୍ଡର ଗୋଟେ ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି ପୁରା, ଆଜି ସକାଳୁ ବହୁତ ସକାଳୁ 7:30ରୁ ଉଠିଯାଇଥିଲି। ତ ବାପାଙ୍କର ସାନବାପାଙ୍କର ଟିକେ କାମ ଅଛି, ସେ ଯାଇଛନ୍ତି ଭୁବନେଶ୍ୱର। ତ ଖରାରେ ଯେଉଁ ସକାଳର ଯେଉଁ କଅଁଳିଆ ଖରା, ମାନେ ଟିକିଏ ଟିକିଏ ଥଣ୍ଡା ଲାଗୁଛି, ଖରାଟା ପଡ଼ୁଛି, ଏତେ ବଢ଼ିଆ ଲାଗୁଛି। ମୁଁ କହିଲି ଖରାରେ ବସିଲା ବେଳକୁ ନିଦ ମାଡ଼ିଯାଉଛି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, ଆଉ ଆପଣମାନଙ୍କୁ ସବୁ ସେୟାର କରିବି ଆପଣମାନଙ୍କ ପାଖରେ। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲ୍ଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆରେ ମିତ୍ର ବୋଉ ଯାଇଛନ୍ତି କୁଆଡ଼େ, ଆସିଲେ ଆପଣମାନଙ୍କୁ ଦେଖିବି, ଆଉ ଭିଡ଼ିଓଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ଆସିଗଲାଣି, କୁଆଡ଼େ ଯାଇଥିଲୁ? କ'ଣ ସବୁ ବ୍ୟାଗରେ ଟାଙ୍ଗିକି ଆଣିଛି? ନା ମୁଁ ଖୋଲିବିନି। ଇଏ ହାତରେ କ'ଣ ଗୋଳା ହେଇଛି? ଦେବି ଗୋଟେ ବୋଉ ଆସିବେ ବା। ଆରେ ମିତ୍ର ଏଇନେ ଗାଧେଇବ, ବାସନ ତେଲ ମଗେଇବ, ଗାଧେଇ ଯିବ, ଚାଲୁନୁ। ବାସନ ତେଲ ଦେହଟା କ'ଣ ଉଷୁମ ନାଉଛି? ନର୍ମାଲ ଖାଉଛି। ଆରେ ମିତ୍ର ମୋବାଇଲଟା ଖାଇ ଇ କ'ଣ ଦାନ୍ତ ବାହାର କରିବି ନା? ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ମୁଁ ଏଇନେ ସ୍କୁଲ ଯିବି, ଆଉ ଅଟୋ ଆସିଲେ ମୁଁ ଯିବି। ଆଉ ଆପଣମାନେ ମୋ କଥାରୁ ଜାଣିପାରୁଥିବେ ଯେ ମୋତେ ଥଣ୍ଡା ହେଇଛି ବୋଲିକି। ଆଜି ଟିଫିନ୍ କ'ଣ ନେଇଛି ଜାଣିଛନ୍ତି? ସେଇଟା ଆପଣ କମେଣ୍ଟ କରିବେ, ମୁଁ କିନ୍ତୁ ଜମା କହିବିନି, ସରପ୍ରାଇଜ୍ କାଲି କହିବି। ଆଉ ଏମିତି ଆଉ ଚାଲନ୍ତୁ ଦେଖିବା, ମୁଁ ତ ସ୍କୁଲ ଯିବି, ମାମା ଦେଖିବ ଆଉ। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି। ଜେଜେ ଏଇଠି ବହିଛନ୍ତି। ଆଉ ଏମିତି ଆଉ ବାବା ବାହାରେ କ'ଣ କାମ କରୁଛନ୍ତି ଦେଖିବ। ଚାଲ ସରି, ଟିକେ କଟିଗଲା, କିଛି ମାନେ ସେ କଟିଗଲା। କିନ୍ତୁ କେତେ ଖରା ସାଙ୍ଗରେ ଆଉ ଜନ୍ମଟି ତିନି ଜଣ ଯାକ ଘାସ ଦେଖନ୍ତୁ ଏଠି ବୋଉଟି ଆଉ ଏମିତି ଅଙ୍ଗୁର ଗଛଟା ହେଇଯାଇଛି, ଏମିତି ଅଙ୍ଗୁରଟା ହେଇଯାଇଛି ପୁରା ଇଏ ହେଇସାରିଲା ଏମିତି ଆଉ ଇଏ କୋଉଟାକୁ ବାହାରକୁ ନେଇକି ଯାଉଛନ୍ତି ମାନେ ଏଇଟା ଦେଖୁଛନ୍ତି। ଇଏ ହେଉଛି ରାଧାକୃଷ୍ଣ, ଇଏ ହେଉଛି ମାମା, ଆଉ ଜଗନ୍ନାଥ ସାଇବାବା।
କଣ ହଁ ସିଏ ତ ବଳିବ ନିହାତି ବଳିବ ଆମର ତ ଜାଣିନାହାନ୍ତି ଯୋଉ ଯେତିକି ଖାଉଛନ୍ତି କେମିତି ଆଣିବା ନଦୀରେ ତ ପୋଇ ଆଣୁଛନ୍ତି ଆମର ପୋଇ ରାଇ ହବ ଆଉ ଝୁନି ଆଣ୍ଟି ନେବେ ଏ ମାଡ଼ୁଛି ଆଉ ହଉ ଆପଣ ଆଣିବେ ମୁଁ ଯାଉଛି ବାପାଙ୍କୁ ଔଷଧ ଦେବି ତ ଆଜି ବନିଥିଲା ବୁଧବାର କିନ୍ତୁ ଗୋଟେ ଆଇଁଷ ମିଳିଲାନି ମାଛ ମିଳିଲାନି ଭାତ ପୋଇ ସବୁ ପଡ଼ିକି ରାଇ ହେଇଥିଲା ବଡ଼ି ଫଡ଼ି ପଡ଼ିକି ପୋଇ ରାଇ ଆଉ ଡାଲି ଆଉ ପୋଇ ପତ୍ର ପିଠଉ ଦିଆହେଇକି ଭଜା ହେଇଥିଲା ଏତିକି ଅଛି ବାପା ବୋଉ ଇଏ ଖାଉଛନ୍ତି ଆର ଏମିତି ଖାଇବା ଆସିଲେ ପାଞ୍ଚଟାରେ ଆସିଲେ ଖାଇବ ଆଉ ଏବେ ମୁଁ ଖାଇବି ସିଲ୍କିକି ଦେଇଦେଇଛି ଖାଇବାକୁ ଖାଇଲୁ ଖାଇନୁ ତୁ ଖାଇଦେ ଶୁଣୁଛି କଥା ଖାଇଦେ ତତେ ବା ଭାତ ଅମୁଲ ଦେଇଛି ଖା ଖାଉଛୁ କ'ଣ କ'ଣ କହୁଛୁ ସିଲ୍କି ଖାଇଦେ ମଇଁଷ ଗୁଡ଼ା କ'ଣ ଏପଟରେ ଅଛି କହୁଛନ୍ତି ଏତେ ରାତିରେ କୁଆଡ଼େ ତମେ ବାହାରିଲ କାହାକୁ ଥଣ୍ଡା ଲାଗୁଛି ତ ସିଏ ଆସି ବସିଛି ଆଉ ଖାଇବ ରୁଟି କ'ଣ ଲାଞ୍ଜରେ ମୋତେ ଥ୍ୟାଙ୍କ ୟୁ କହିଲେ କହିଲା ଲାଞ୍ଜ ହଲେ କି ଲାଞ୍ଜ ହରେ କହିଲା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ କହୁଛି ଡଲି ଲାଞ୍ଜ ହଲେ କି କହିଲା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ